ପ୍ରକୃତରେ ସେ ଯୋଉଟା ଡିମାର୍କେସନ କରିଛନ୍ତି ସେ ଜାଗା 741 ପ୍ଲଟ ଜାଗା, କିନ୍ତୁ ସାର୍ କହୁଛନ୍ତି 739 ପ୍ଲଟ ଜାଗା। ସେ ଘରଟା ଆମ ସ୍ଥିତିବାନ ଜାଗାରେ ଅଛି, ଆମ ନାଁରେ ପଟ୍ଟା ଅଛି, କିନ୍ତୁ ସାର୍ ସେଇଟାକୁ ଆମକୁ କହୁଛନ୍ତି ଯେ ସେଇଟା 739 ପ୍ଲଟ ଦର୍ଶାଉଛନ୍ତି। ତା ପରିଷଦ ବି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯଦି 741 ପ୍ଲଟ ଥାଏ ଆପଣଙ୍କ ଜାଗାକୁ ଆମେ ଭାଙ୍ଗିବୁ ନାହିଁ, ଏହା କହିଥିଲେ, କିନ୍ତୁ ଆଜି ଜୋର ଜବରଦସ୍ତି ଭାଙ୍ଗୁଛନ୍ତି। ଆମେ ନିଶ୍ଚିତ ରୂପେ ତାଙ୍କର ଉପରେ ଯେଉଁ ଆଇନ ଅଛି ଆମେ କଲେକ୍ଟର ପାଖକୁ ଯିବୁ କି କୋର୍ଟକୁ ଯିବୁ, ନିଶ୍ଚିତ ଆମେ ଚେଷ୍ଟା କରିବୁ ଆମେ ଆଇନର ଆଶ୍ରୟ ନେବା ପାଇଁ। ଆଜ୍ଞା, ଆମେ ଏ ବାବଦରେ ଖବର ପାଇଲା ପରେ ଯାଇକି ତହସିଲଦାର ଚାନ୍ଦବାଲି ମହୋଦୟଙ୍କୁ ଆମେ ଦେଖା କରିଥିଲୁ। ଆମର କୌଣସି କଥା ଶୁଣିବା ପାଇଁ ସେ ଆଦୌ ପ୍ରସ୍ତୁତ ନଥିଲେ ଏବଂ ସେ ସିଧାସିଧା ଭାବରେ କହିଲେ ତୁମେ ଏ ବାବଦରେ ଯଦି ଅଧିକ ଯୁକ୍ତି କରିବ ତୁମକୁ ହେଉଛି କ'ଣ କରିବ, ଆମେ ବାନ୍ଧିକି ଏଠୁ ମୁଁ ଫରାର କରିଦେବି। ତେଣୁ ଆମେ ସେଠୁ ହେଉଛି କ'ଣ କରୁଥିଲୁ, ତାଙ୍କୁ ଆମେ ରିକ୍ୱେଷ୍ଟ ବହୁବାର ବି ରିକ୍ୱେଷ୍ଟ କରୁଥିଲୁ, ଆପଣ ଯେଉଁ ପ୍ଲଟ୍କୁ ଆପଣ ଆଭିକ୍ସନ କରିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ସେ ପ୍ଲଟ୍ ନୁହେଁ, ସେ ପ୍ଲଟ୍ରେ ବର୍ତ୍ତମାନ ଯେଉଁ ପ୍ଲଟ୍ରେ ଘର ଅଛି ସେଇଟା 741 ପ୍ଲଟ୍, ସେ ଆମର କୌଣସି କଥା ଶୁଣିବା ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ମୋତେ ଆମେ ତ ଜାଣିଛୁ ଆମେ ଏଠି ଜଷ୍ଟିସ୍ ପାଇବୁ ନାହିଁ, ତେଣୁ ଆମେ ବାଧ୍ୟ ହୋଇକି ତ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଏ ବାବଦରେ ଅବଗତ କରାଇବୁ, ଆବଶ୍ୟକ କଲେ ଆମରଣ ଅନଶନ ବି ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବୁ। ଇଏ ଯେଉଁ ହେଉଛି କ'ଣ କରୁଛି ତହସିଲଦାର, ତାଙ୍କ ପାଖରୁ କୌଣସି ନ୍ୟାୟ ଆଶା ସାଧାରଣ ଲୋକ କରିବା ଉଚିତ ନୁହେଁ।